ଓଡ଼ିଶାର କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି? ଉତ୍ତର ବାରିପଦା। ଲତା ମଙ୍ଗେଶକର କଣ୍ଠଦାନ କରିଥିବା ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ଉତ୍ତର ସୂର୍ଯ୍ୟମୁଖୀ। ଭୁବନେଶ୍ୱର ସହରର ନକ୍ସା କିଏ ଆଙ୍କିଥିଲେ? ଉତ୍ତର ଖ୍ରୀଷ୍ଟନ ବର୍ଜର। ଓଡ଼ିଶାର ମତ୍ସ୍ୟ ଭଣ୍ଡାର କେଉଁଠି? ଉତ୍ତର ବାଲେଶ୍ୱର। ଓଡ଼ିଶାର ବୃହତ୍ତମ ତ୍ରିକୋଣଭୂମି କିଏ? ଉତ୍ତର କଟକ ସହର। ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋରାପୁଟ। ଓଡ଼ିଶାର ନୀଳବଣ କିଏ? ଉତ୍ତର ଚିଲିକା ହ୍ରଦ। ରସୁଲକୁଣ୍ଡା ବୋଲି କାହାକୁ କୁହାଯାଏ? ଉତ୍ତର ଭଞ୍ଜନଗର। ନାଭି କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ଓଡ଼ିଶାର ଦ୍ୱିତୀୟ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ଢେଙ୍କାନାଳ। ରତ୍ନଗିରିର ନିର୍ମାତା କିଏ? ଉତ୍ତର ଅଶୋକ। ଇଂରେଜମାନେ ଓଡ଼ିଶାରେ ପ୍ରଥମେ କେଉଁଠାରେ କାରଖାନା ନିର୍ମାଣ କରିଥିଲେ? ଉତ୍ତର ହରିହରପୁର, ଆଧୁନିକ ଜଗତସିଂହପୁର। ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।